ନରେନ୍ଦ୍ର ମୋଦି ହେଲେ ମହମ୍ମଦ ମୋଦି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ପୁରା ଘଟଣାଟି ହେଉଛି ଏମିତି। ସେପଟେ 2019 ଲୋକସଭା ନିର୍ବାଚନର ଭୋଟ ଗଣତି ମେ 23 ତାରିଖରେ ଚାଲିଥିଲା, ଆଉ ଏପଟେ ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାର ଏକ ମୁସଲିମ ପରିବାରରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ୱଜିରଗଞ୍ଜର ପର୍ସାପୁର ମେହରୋର ଗାଁର ଇଦ୍ରିସ୍ଙ୍କ ପୁତ୍ରବଧୂ ମେହନାଜ ବେଗମ। ଇଦ୍ରିସ୍ଙ୍କ ପୁଅ ମୁସ୍ତାକ ଦୁବାଇରେ କାମ କରୁଥିବା ବେଳେ ବୋହୁ ମେହନାଜକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଶ୍ୱଶୁର ଇଦ୍ରିସ୍, ଆଉ ଜନ୍ମ ନେଇଥିଲା ଏକ ପୁତ୍ର ସନ୍ତାନ। ଏହି ଖୁସି ଖବର ନିଜ ସ୍ୱାମୀଙ୍କୁ ଦେବା ପାଇଁ ଫୋନ୍ କରିଥିଲେ ମେହନାଜ। ତେବେ ଫୋନ୍ ରିସିଭ୍ କରିବା କ୍ଷଣି ସେପଟୁ ନବଜାତକର ପିତା ମୁସ୍ତାକ ନିର୍ବାଚନ ଫଳାଫଳ ଜାଣିବା ପାଇଁ ପଚାରିଥିଲେ ଯେ ନରେନ୍ଦ୍ର ମୋଦି ଆସିଛନ୍ତି କି। ବାସ୍ ଏତିକିରେ ଉତ୍ସାହିତ ହୋଇ ମା ମେହନାଜ ନିଜ ନବଜାତ ଶିଶୁର ନାମ ନରେନ୍ଦ୍ର ମୋଦିଙ୍କ ନାମ ଅନୁସାରେ ରଖିବାକୁ ଚାହିଁଥିଲେ, ଆଉ ଏଥିପାଇଁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ମଧ୍ୟ ଅନୁମତି ଦେଇଥିଲେ, ଆଉ ପିଲାଟିର ନାମକରଣ ହୋଇଥିଲା ନରେନ୍ଦ୍ର ଦାମୋଦର ଦାସ ମୋଦି। 23 ମଇ କୁ ଅସ୍ପତାଲ ମେ ଭର୍ତ୍ତି ଥିଲେ ହମାରେ 23 ମଇ କୁ ଅସ୍ପତାଲ ମେ ବେଟା ପୈଦା ହୁଆ ତୋ ଉନ ଆପଣେ ସୌହର କୋ ଜୋ ଦୁବାଇ ମେ ହେ ଉନକୁ ମୈନେ ଫୋନ କରକେ ବୋଲା କି ବେଟା ପୈଦା ହୁଆ ହେ ତୋ ଉନ୍ହୋନେ କହା କ୍ୟା ନରେନ୍ଦ୍ର ମୋଦି ଆଏ ହେ ତୋ ବସ ମୈନେ ନରେନ୍ଦ୍ର ମୋଦି ନାମ ରଖ ଦିଆ। इसीलिए मैं रखी कि वो अच्छे काम कर रहे हैं, उन्हीं के तरह हमारा भी बेटा नाम कमाए, उन्हीं के तरह हमारा भी बेटा कामयाब हो, हमारे बेटे का नाम देश में रोशन हो। निज शिशुपुत्र ना नरेन्द्र दामोदर दास मोदी रखी थी नहीं माँ मेहनाज एक आफिडेविट बा सत्यपाठ मध्य दाखल करते घटना नाटकीय मोड़ नहीं घटना प्रचारित होता। ଜଣେ ମୁସଲମାନ ପିଲାର ଏପରି ନାମକରଣକୁ ଗ୍ରହଣ କରିପାରିନଥିଲେ କିଛି ମୋଦି ବିରୋଧୀ କଠୋରପନ୍ଥୀ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି, ଆଉ ଇଦ୍ରିସ୍ଙ୍କ ପରିବାର ତଥା ମେହନାଜକୁ ଜୀବନରେ ମାରିଦେବା ପାଇଁ ମିଳିଥିଲା ଧମକ। ଖାଲି ସେତିକି ନୁହେଁ, ଗାଁରୁ ବା ମୁସଲିମ ସମାଜରୁ ବାହାରିଯିବା ପାଇଁ ମଧ୍ୟ ତାଗିଦ କରାଯାଇଥିଲା, ଆଉ ଶେଷରେ ପ୍ରବଳ ଚାପ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ ନବଜାତ ନରେନ୍ଦ୍ର ମୋଦିଙ୍କ ମା ମେହନାଜ ତଥା ପରିବାରର ମୁଖିଆ ଇଦ୍ରିସ୍। ପରିସ୍ଥିତି ଏପରି ହୋଇଥିଲା ଯେ ଶେଷରେ ନିଜ ଶିଶୁପୁତ୍ରର ନାଁ ବଦଳାଇ ନରେନ୍ଦ୍ର ଦାମୋଦର ଦାସ ମୋଦି ପରିବର୍ତ୍ତେ ମହମ୍ମଦ ମୋଦି ରଖାଯାଇଛି। ଖାଲି ହମାରେ ବେଟେ କା ନାମ ବଦଲ ଦିଜିଏ ଔର କୋଇ ବାତ ନହିଁ। କ୍ୟୁ ଲଗା କି ନାମ ବଦଲନା ଚାହିଏ, କୌନ ଲୋକ ପରେଶାନ କିଏ? କୋଇ ଲୋକ ପରେଶାନ ନହିଁ କିଏ, ଲେକିନ ଉସ ଦିନ ଭି ମୈନେ ବୋଲା ଥା କି ମହମ୍ମଦ ଲଗା କର ହମାରେ ବେଟେ କା ନାମ ରଖନା। लेकिन न ये सब लोग सुने और न जो पहले बार आए थे वो नहीं सुने, कोई हमारा बात नहीं सुना, इसीलिए हमें बहुत परेशानी हुई। हमें सारा जनता सब लोग हिंदू मुसलमान सब परेशान कर रहे हैं, हमें समाज से बाहर कर देंगे तो हम कहाँ जाएंगे। तेबे यही पूरा घटनारु प्रधानमंत्री नरेन्द्र मोदी को कार्यशैली द्वारा अनेक मुस्लिम परिवार मध्य प्रभावित होइतिबा एक प्रकार स्पष्ट होइछि। हेले धर्म और संप्रदाय आळरे କିଛି ମୌଳବାଦୀ ମୁସଲିମ ଗୋଷ୍ଠୀ ସେମାନଙ୍କୁ ବିରୋଧ କରିବା ସତରେ ଦୁର୍ଭାଗ୍ୟଜନକ ନୁହେଁ କି? ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।